ମୁଁ ଶିଶିରକାନ୍ତ ମଲ୍ଲିକ ବାଲିଗୁଡ଼ା ନିବାସୀ। ଏଟିଏମ୍ରେ ମୁଁ କହିବାକୁ ଚାହୁଁଛି ମାନେ ଆସନ୍ତା 3 ଦିନ ହେଲାଣି ମୁଁ ଟଙ୍କା ଉଠାଇବା ପାଇଁ ଆସିଥିଲି। 3 ଦିନରୁ ପଇସା ନାହିଁ SBI ଖାସ୍ କରିକି। ବାକି ଅଲଗା ଯଦି ଏଟିଏମ୍ ନଥାନ୍ତା ଆମେ ପଇସା ବି ପାଇନଥାନ୍ତୁ। ମୁଁ ଆଜି PLI ବି ବାନ୍ଧିବାର ଥିଲା, ଆଉ ଇଲେକ୍ଟ୍ରିକ୍ ବିଲ୍ ବି ବାନ୍ଧିବାର ଥିଲା, କିନ୍ତୁ ଏଇ 3 ଦିନ ହେଲାଣି ପଇସା ବାନ୍ଧୁନାହାନ୍ତି। କ'ଣ ପାଇଁ ମୋତେ ଜଣାପଡ଼ୁନି। ସେମାନଙ୍କ ଆକାଉଣ୍ଟରୁ କଟୁଛି ନା କ'ଣ, ସେଥିପାଇଁ ବହୁତ ଅସୁବିଧା। ବାଲିଗୁଡ଼ାବାସୀ ବହୁତ ଅସୁବିଧା। ମୁଁ କହିବାକୁ ଚାହୁଁଛି ଯେ ଆମର ପ୍ରଶାସନକୁ, ଆମ ବ୍ୟାଙ୍କ ଅଧିକାରୀମାନଙ୍କୁ ଜାଣିବା ଦରକାର କି ବାଲିଗୁଡ଼ାର ପପୁଲେସନ୍ କେତେ, ସେହି ହିସାବରେ ସେମାନେ ପଇସା ଏଟିଏମ୍ରେ ରଖିବା ଜରୁରୀ। ତାଙ୍କ ଆକାଉଣ୍ଟରୁ ତ କଟୁନାହିଁ, ଆମ ଏଟିଏମ୍ର ଆମ ଆକାଉଣ୍ଟରୁ କଟୁଛି। ତ ସେହି ହିସାବରେ ପପୁଲେସନ୍କୁ ଦେଖିକି ସେମାନେ ଏଟିଏମ୍ରେ ପଇସା ରଖିବା ଜରୁରୀ। ଆଜ୍ଞା, ଏବେ ବି ଦେଖନ୍ତୁ ଆପଣ ଏଟିଏମ୍ ଭିତରେ ଗୋଟେ ତ ସର୍ଭର ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ବି ସେମିତିକା ଲେଖାଯାଇଛି ଅନଏବଲ୍, नो सर्विस ଲେଖାଯାଇଛି। ଗୋରାଚନ୍ଦ ମଲ୍ଲିକ ବାଟଗୁଡ଼ା। ନା ଏଟିଏମ୍ ଯାଇଥିଲି ପଇସା ପାଇଁ, ବର୍ତ୍ତମାନ ବଜାର ନାହିଁ ଆଉ ବସଷ୍ଟାଣ୍ଡ ବି ନାହିଁ, ଯାହାଫଳରେ ବାଲିଗୁଡ଼ା ଲୋକ ହଇରାଣ ହେଉଛନ୍ତି। 3 ଦିନ ହେଲାଣି। ହଁ, 3 ଦିନ ହେଲାଣି ନାହିଁ। ଏଥିପ୍ରତି ଧ୍ୟାନ ଦେଲେ ଭଲ ହେଇଥାନ୍ତା।